ମୁଁ ପ୍ରଧାନ ଶିକ୍ଷକ ଜୟନ୍ତୀ ଦେବୀ ବିଦ୍ୟାପୀଠ ବିଦ୍ୟାଳୟର ସଫଳତା ପାଇଁ ସର୍ବପ୍ରଥମେ ଶ୍ରେୟ ମୁଁ ପରମ ପିତା ଜଗତରନାଥ ଜଗନ୍ନାଥ ପଦାରବିନ୍ଦରେ ଅର୍ପଣ କରିବି। ଏ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଯୁଧିଷ୍ଠିର ରାଉତରାୟଙ୍କର ଅଦ୍ୟମ ଉଦ୍ୟମ ଫଳରେ ଯେଉଁ ଇଏ ବିଦ୍ୟାଳୟଟି ଗଢ଼ି ଉଠିଛି ତାଙ୍କର ଅମର ଆତ୍ମା ପ୍ରତି ମୋର ଶ୍ରଦ୍ଧାସୁମନ ଅର୍ପଣ କରିବି। ଏ ଆମର କଟକ ଜିଲ୍ଲାପାଳ ମହୋଦୟଙ୍କର ଯେଉଁ ସ୍ୱପ୍ନ ଥିଲା ମିଶନ ମେରିଟ୍ ଆଉ ଆମ ଜିଲ୍ଲା ଶିକ୍ଷାଧିକାରୀ ସହ ଶିକ୍ଷାଧିକାରୀ ସାର୍ମାନଙ୍କର ଦିଗ୍ଦର୍ଶନ ଆଉ ମଣ୍ଡଳ ଶିକ୍ଷାଧିକାରୀ ସହ ଶିକ୍ଷାଧିକାରୀମାନଙ୍କର ପ୍ରଚେଷ୍ଟା ଫଳରେ ଏ ଯେଉଁ ମିଶନ ମେରିଟ୍ କାର୍ଯ୍ୟକ୍ରମରେ ଆମେ ଆଉ ଟିକେ ଦାୟିତ୍ୱ ସମ୍ପନ୍ନ ହେଇକି ଯିବାରୁ ଆମ ବିଦ୍ୟାଳୟର ରେଜଲ୍ଟ ଟିକେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଛି। ଏ ଶ୍ରେୟ ସେମାନଙ୍କର ସାର୍ମାନଙ୍କ ପାଇଁ ମୋର ଅର୍ପଣ ରହିବ। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ମୋର ପ୍ରାକ୍ତନ ଛାତ୍ର ତଥା ଆଲୁମିନି ପ୍ରେସିଡେଣ୍ଟ ରଞ୍ଜିତ ହାତୀର ପତ୍ନୀକୁ ଯେ ବୋହୂଟି ଆମର ଆସିକି ସେ ବର୍ତ୍ତମାନ ଅଧ୍ୟାପିକା ଅଛି ଗୋବିନ୍ଦପୁର କଲେଜରେ। ସେ କିନ୍ତୁ ସାର୍ ରିଟାୟାର୍ଡ କଲା ପରେ ଇଂଲିଶରେ ସେ ଆମକୁ ମାନେ ବିନା ପାରିଶ୍ରମିକରେ 4 ମାସରୁ 6 ମାସ ଆମ ପିଲାଙ୍କ ସହିତ ରହିକି ଆମ ପିଲାଙ୍କୁ ନିଜର କରିକି ପାଠ ପଢ଼େଇଛି। ତେଣୁ ତାକୁ ଅନେକ ଅନେକ ଶ୍ରେୟ ଆଉ ସ୍ନେହାଶୀର୍ବାଦ ଦେବି। ସେ ଯେମିତି ତା ଜୀବନରେ ସେ ତା ଚଲାପଥରେ ଉନ୍ନତି କରୁ ଆଉ ଆମ ବିଦ୍ୟାଳୟ ପ୍ରତି ତାର ସମ୍ପୂର୍ଣ୍ଣ ଭଲ ପାଇବାଟାକୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ମୋ ବିଦ୍ୟାଳୟର ପରିଚାଳନା କମିଟିର ସମସ୍ତ ସଭ୍ୟସଭ୍ୟା, ମୋ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ, ମୋର ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଯେଉଁମାନଙ୍କର ମାନେ ରେଜଲ୍ଟ ବାହାରିଲା ଦିନ ଅନେକ ଫୋନ୍ ମୁଁ ସେମାନଙ୍କଠାରୁ ପାଏ। ମୁଁ ଭୟ କରେ ସେଇ ତାଙ୍କ ଫୋନ୍ ଗ୍ରହଣ କରିବା ପାଇଁ। ତାଙ୍କୁ ସମସ୍ତଙ୍କୁ ଦେବି। ଆଉ ମୋର ସହକର୍ମୀମାନେ ଯେଉଁମାନେ ମୋତେ ଭାଇ ଭଳିଆ, ଆମ ଭିତରେ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ବଣ୍ଡିଙ୍ଗ ଅଛି, ଭାଇ ଭଳିଆ ମୋତେ ସହଯୋଗ କରିଛନ୍ତି। ତେଣୁ ସେ ଶ୍ରେୟର ପ୍ରକୃତ ହକଦାର ସେମାନେ। ସେମାନଙ୍କର ପ୍ରଚେଷ୍ଟାରେ ଗୋଟେ ମୋ ବିଦ୍ୟାଳୟ ଆଜି ସଫଳତା ପାଉଛି। ସେଥିପାଇଁ କି ସେମାନେ ଧନ୍ୟବାଦର ପାତ୍ର। ମୋର ସମସ୍ତ କୃତଜ୍ଞତା ଶୁଭେଚ୍ଛା ସେମାନଙ୍କ ପ୍ରତି ରହିବ। ଆଉ ଆମର ସିଆର୍ସି କମଳା ସାର୍ ମଧ୍ୟ ବହୁତ ଥର ଆମ ବିଦ୍ୟାଳୟ ସାର୍ କେମିତି ଆମ ବ୍ଲକରେ ନାଁ ରଖୁ ସେ ପ୍ରଚେଷ୍ଟା କରନ୍ତି। ସେ ଭାଇଙ୍କୁ ମଧ୍ୟ କୃତଜ୍ଞତା ଜଣାଇବି। ଆଉ ମୁଖ୍ୟ ହେଉଛି ଅଭିଭାବକ ଅଭିଭାବିକା ଯେଉଁମାନଙ୍କର ଆମ ବିଦ୍ୟାଳୟ ପ୍ରତି ଗୋଟେ ଅଲଗା ପ୍ରକାର ଭଲ ପାଇବା, ତାଙ୍କ ପିଲାମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଆମ ଉପରେ ଛାଡ଼ିଛନ୍ତି। ଏମିତିକି ଆମେ ବାଡ଼ାବାଡ଼ି କଲେ ଗାଳି କଲେ କିଛି ତାଙ୍କର ରିଆକ୍ସନ୍ ନଥାଏ। ସେଇଟା ଆମକୁ ବାଧ୍ୟ କରିଦିଏ ଆମେ ଗୋଟେ ପିଲା ଆମ ସତେକି ସେମାନେ ଆମ ପିଲା, ଆମେ ତ ତାଙ୍କୁ ଆମ ନିଜ ପିଲାଙ୍କ ଠାରୁ ଅଧିକ ଭଲ ପାଉ, କିନ୍ତୁ ଆମକୁ ସେମାନେ ବାଧ୍ୟ କରିଦିଅନ୍ତି ଯେ ଆମ ପିଲା ପ୍ରତି ତ ଆପଣମାନେ ଦାୟିତ୍ୱ ନିଅନ୍ତୁ। ତେଣୁ ସେଥିପାଇଁ ସେ ଅଭିଭାବକ ଅଭିଭାବିକାମାନଙ୍କୁ ମୁଁ ଏ ଅଞ୍ଚଳର ଯେତେ ଅଭିଭାବକ ଅଭିଭାବିକା ପ୍ରାକ୍ତନ ଯାଇଛନ୍ତି ଆଉ ଆସୁଛନ୍ତି ଆଉ ଅଛନ୍ତି ସମସ୍ତଙ୍କର ଶ୍ରେୟ ମୋ ବିଦ୍ୟାଳୟର ସଫଳତା ପଛରେ ରହିଛି। ମୁଁ ଅନିରୁଦ୍ଧ ପଟ୍ଟନାୟକ, ବିଜ୍ଞାନ ଶିକ୍ଷକ, ଜୟନ୍ତୀ ବିଦ୍ୟାପୀଠ, ମହେଶପୁର। ଦେଖନ୍ତୁ, ଆମର ପ୍ରଧାନ ଶିକ୍ଷକ ଯାହା ସବୁ କହିଲେ, ତେଣୁ ମୋର ଆଉ କିଛି କହିବାର ଏଠି ଅଧିକା କିଛି ନାହିଁ। ତେଣୁ ଗୋଟେ କଥା ହେଉଛି ଯେ ପିଲାଙ୍କ ପ୍ରତି ଆମେ ବହୁତ ଯତ୍ନବାନ। ପିଲାମାନେ ବି ଆମର ଯାହା ତାଙ୍କର କିଛି ଡିଫିକଲ୍ଟିଜ୍ ଥାଏ ସେ ଆମ ସହିତ ପୁରା ନେଗୋସିଏସନ୍ କରି ପ୍ରତି ମୁହୂର୍ତ୍ତରେ ସେ ରୁହନ୍ତି। ଆମେ ବି ତାଙ୍କୁ ଆମର ପର୍ସନାଲ୍ କାମ ଛାଡ଼ିକି ବି ତାଙ୍କୁ ବହୁତ ସମୟ ବି ଆମେ ଯୋଗାଇ ଦେଉ। ତାଙ୍କର ପିତାମାତା ବି ଆମ ସହିତ ଡେଲି କଣ୍ଟାକ୍ଟ କରନ୍ତି। ତେଣୁ ଏଇ ମିଳିତ ଉଦ୍ୟମର ଅଭିଭାବକ ଆଉ ଆମମାନଙ୍କର ଯାହା ବି ସକ୍ସେସ୍ ହେଇଛି। ପୂର୍ବରୁ ବି ଏଇଭଳି ଆମର ବାରଙ୍ଗ ବ୍ଲକରେ ଗତ ଥର କେବଳ ଆମର ହେଇପାରିନଥିଲା, କିନ୍ତୁ ପୂର୍ବ ବିଗତ ବର୍ଷମାନଙ୍କରେ ବି ବ୍ଲକ ଟପର ଅଛି। କିନ୍ତୁ ମୁଁ ଆଉ ଗୋଟେ ନିରାଟ ସତ୍ୟ କଥା କହିବି ଯେ ଆମେ ଯେତେବେଳେ ପିଲାଙ୍କୁ ପଢ଼ୁ ଆମର ଶିକ୍ଷକମାନଙ୍କ ବିଷୟରେ ଆମେ ବାଡ଼ିଆ ପିଟା ହେଉ ପଢ଼ିବା ପାଇଁ। ପିରିୟଡ଼ ଯଦି କୌଣସି ଟିଚର ଗୋଟେ ତାର 45 ମିନିଟ୍ରୁ 5 ମିନିଟ୍ ଡେରି ହେଇଯାଏ ତାହେଲେ ଅଲଗା ଟିଚର ଯାଇ ସେ ତାଙ୍କର ସେ ଡୋର ପାଖରେ ଠିଆ ହେଇଥିବ ଯେ ତାପରେ ଆସିକି ଅଫିସରେ ଯେ ଆପଣ ନେଇଗଲେ 5 ମିନିଟ୍ କି 10 ମିନିଟ୍, ମୁଁ କେମିତି ପଢ଼େଇବି। ତେଣୁ ଏଇଭଳି ପ୍ରତିଦ୍ୱନ୍ଦିତା ଆମ ଟିଚରମାନଙ୍କର ପାଖରେ ରହିଥାଏ। ମୁଁ ସରୋଜ କୁମାର ରଥ, ସହକାରୀ ଶିକ୍ଷକ, ଜୟନ୍ତୀ ବିଦ୍ୟାପୀଠ। ଦେଖନ୍ତୁ, ଆମେ ଆମ ବିଦ୍ୟାଳୟରେ ପ୍ରତ୍ୟେକ ସମୟରେ କେବଳ ଦେଖୁଥାଉ ପିଲାଙ୍କର କିଭଳି ଉନ୍ନତି ହେବ। ତେଣୁ ପାଠପଢ଼ାକୁ ଆମେ ପ୍ରାୟୋରିଟି ସଦାସର୍ବଦା ହିଁ ଦେଇଥାଉ। ସବୁ କାମ ଭିତରେ ପାଠପଢ଼ାକୁ ଆମେ ଗୁରୁତ୍ୱ ଦେଇଥାଉ। ତେଣୁ ଏଇ ପାଠପଢ଼ା ଯେଉଁମାନେ ଯେତେ ରିସିଭ୍ କଲେ ସେହି ପରିମାଣରେ ସେମାନେ ଫଳ ପାଇଛନ୍ତି। ଏବଂ ଆମେ ଦେଖାଯାଇଛି ଆମେ ଯେଉଁ 2 ଜଣ ପିଲା ଏ ବର୍ଷ A1 ପାଇଲେ, ଏମିତି ତ କଣ୍ଟିନ୍ୟୁ ଆମର 4 ବର୍ଷ ପାଇଛନ୍ତି। ସେମାନେ ତାଙ୍କଠୁ ଆଉ କିଛି ଅଧିକ ଆଶା ରଖିଥିଲୁ। ସେମାନେ ଡେଫିନେଟ୍ ଭଲ ପିଲା। ତା ସହିତ A2 ମଧ୍ୟ 6 ଜଣ ରଖିଛନ୍ତି। ଏମିତି ଦେଖିଲେ 27 ଜଣ ଆମର ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି।
ତେଣୁ ସେମାନଙ୍କର ପ୍ରେରଣା ରହିଛି କଠିନ ପରିଶ୍ରମ। ସେମାନଙ୍କର ଗାର୍ଡ଼ିଅନ୍ ସଦାସର୍ବଦା ଆମ ସହିତ ଯୋଗାଯୋଗରେ ରହିଥାନ୍ତି। ତାଙ୍କର କୌଣସି ଅସୁବିଧା ହେଲେ ଆମ ପ୍ରଧାନ ଶିକ୍ଷକକୁ ସହକାରୀ ଶିକ୍ଷକଙ୍କୁ ସମସ୍ତଙ୍କୁ ସେମାନେ ଫୋନ୍ କରନ୍ତି। ତେଣୁ ଏ ସବୁର ଶ୍ରେଷ୍ଠ କେବଳ ପିଲା ନୁହେଁ, ତାଙ୍କ ଗାର୍ଡ଼ିଅନ୍କୁ ମଧ୍ୟ ଦେବି, ଏ ସମସ୍ତ ଶିକ୍ଷକମାନଙ୍କୁ ଦେବି, ତାଙ୍କ କୋଚିଂର ଶିକ୍ଷକମାନଙ୍କୁ ଦେବି ଏବଂ ଆମର ଏଇ ପରିଚାଳନା କମିଟି ସେମାନେ ସଦାସର୍ବଦା ଆମ ପାଖକୁ ଆସନ୍ତି ଏବଂ ଆମକୁ ମଧ୍ୟ ଦେଖୁଥାନ୍ତି ଆମେ କିଭଳି ପାଠ ପଢ଼ାଉଛୁ ଏସବୁ ଗୁରୁତ୍ୱ ମଧ୍ୟ ଦିଅନ୍ତି। ତେଣୁ ଆମେ ପାଠ ପ୍ରତି ସଦାସର୍ବଦା ଗୁରୁତ୍ୱ ଦେଇଥାଉ। ମୋ ନାଁ ଶ୍ରୀ ତ୍ରିଲୋଚନ ପତି, ମୁଁ ହିନ୍ଦୀ ଶିକ୍ଷକ ଜୟନ୍ତୀ ବିଦ୍ୟାପୀଠ। ଆମ ସ୍କୁଲର ପ୍ରଧାନ ଆମେ ସବୁବେଳେ ଗୁରୁତ୍ୱ ଦେଇଥାଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ। ଆମେ ପ୍ରତ୍ୟେକ ପରୀକ୍ଷା ପୂର୍ବରୁ ନିଶ୍ଚିନ୍ତ ଭାବରେ ଯାଉ ଠାକୁର ପାଖେ, ମାନେ ସମସ୍ତେ ଯେଉଁ ବିନମ୍ର ନିବେଦନ କରୁ, ଦୀପ ଜଳାଉ ଏବଂ ଯେତେ ଦିନ ପରୀକ୍ଷା ହେବ ଆମର ଜଣେ ଛାତ୍ର ସେଠି ଅଛି, ତାଙ୍କୁ ଆମେ ମଧ୍ୟ ଉତ୍ସାହିତ କରି ଆସିଥାଉ ଏବଂ କିଛି ପାରିଶ୍ରମିକ ଦେଇଥାଉ, ଯାହାକି ସବୁଦିନ ଦୀପ ଜଳାଇବା ପାଇଁ। এইটা হচ্ছে আমার প্রধান লক্ষ্য, আমার প্রধান শ্রেয়তা। এইটা আমি জগন্নাথ উপরে সবুলে ভরসা রক্ষি করতাম। দ্বিতীয় কথা হল আমার যে পূর্বতন হেডমাস্টর এবং বর্তমান শ্রীমন্ত মহাপাত্র হেডমাস্টর আমକୁ କେବେ কমন রুমে বসাই দিଅন্ତିনি। ସେମାନେ କ'ଣ କରନ୍ତି, ମାନେ ବେଲ୍ ନ ବାଜିବା ମାତ୍ରକେ ଯଦି ବାଇଚାନ୍ସ କିଏ କାହା ସାଙ୍ଗେ କ'ଣ କଥା ହେଉଛି, ଏ କ୍ଲାସ୍ ତୁମର ରହିଲା ଏବଂ ସେ ଯାଏ ଆମେ ସମୟ ଦେଉନାହିଁ। ଜଣେ କ୍ଲାସ୍ ଟିଚର ଥିଲା, ଜଣେ କ୍ଲାସ୍ ଟିଚର ଥିଲାବେଳେ ଆମେ ଯାଇକି ଦୁଆର ମୁହଁରେ ଠିଆ ହେଉ, ଭାଇ ଆମର ମୋର କ୍ଲାସ୍ ଛାଡ଼େ, ଭାଇ ମୋତେ ଛାଡ଼େ। ଏତିକି ଆମେ ଆମର ସବୁବେଳେ ଏଇଟା ଲକ୍ଷ୍ୟ ରଖୁ, ଯାହାକି ଏବଂ ପିଲାଙ୍କ ସହିତ ସବୁବେଳେ ଜଡ଼ିତ ରହୁ। ଯେଉଁ ଆମ ପିଲାମାନେ ଆମର ସାଙ୍ଗ ଭଳି, ଅବଶ୍ୟ କହିବା ଅବଶ୍ୟ ସମସ୍ତେ ହସିବେ, କିନ୍ତୁ ଆମ ପିଲାମାନେ ଆମ ସହିତ ଏତେ ସୁସମ୍ପର୍କ ରଖନ୍ତି, ସେମାନେ କେବେ ତାଙ୍କ ମନରେ ଡର ଭୟ ନାହିଁ ଏବଂ ଆମମାନଙ୍କ ମଧ୍ୟରେ ମାନେ ଏଭଳି ସମ୍ପର୍କ ଥାଏ ଯାହାକି ଯେମିତିକି ବାପ ପୁଅର ସମ୍ପର୍କ ବା ବାପ ଝିଅର ସମ୍ପର୍କ। ସେଥିପାଇଁକି ପିଲାମାନେ ଡରନ୍ତି ନାହିଁ ଏବଂ ପ୍ରତ୍ୟେକ ପାଠ ଆଦାୟ କରିପାରନ୍ତି ଏବଂ ସେଥିପାଇଁ ଆମ ସ୍କୁଲର ଶ୍ରେୟତା ରହିଛି।